ଦେହ ସାରା ଖାଲି ମହୁମାଛି ସାଲୁବାଲୁ। କେତେବେଳେ ହାତରେ ମେଞ୍ଚା ମେଞ୍ଚା ମାଛି ତ କେତେବେଳେ ଦେହର ଯେକୌଣସି ସ୍ଥାନରେ। ଆପଣମାନେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଥିବେ ଯେ ଏତେ ସଂଖ୍ୟକ ମହୁମାଛି କିନ୍ତୁ କିଛି କ୍ଷତି କରୁନାହାନ୍ତି ତ? ନାଇଁ ଆଜ୍ଞା, ଏ ବ୍ୟକ୍ତିଙ୍କର ମହୁମାଛି କୌଣସି କ୍ଷତି କରିନାହାନ୍ତି। ଏ ବ୍ୟକ୍ତି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତରତୁଆ ଗାଁର ତୁକାରାମ ସ। ୟାଙ୍କର କାମ ହେଲା ଏ ଯେକୌଣସି ସ୍ଥାନରେ ମହୁମାଛି ବସା ହୋଇଥିଲେ ସେ ମହୁମାଛି ବସା ଭାଙ୍ଗି ମହୁ ସଂଗ୍ରହ କରନ୍ତି ଏବଂ ମହୁମାଛିଙ୍କୁ ନିଜ ଅକ୍ତିଆରକୁ ନିଅନ୍ତି। ଏଭଳି ଏକ ଘଟଣା ଘଟିଥିଲା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିତ୍ରୀ ପଞ୍ଚାୟତ ମାଣିତ୍ରୀ ଗାଁରେ। ଗାଁର ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ଘରେ ମହୁମାଛି ମାତିଥିଲେ। ପରିବାର ଲୋକ ପୁରା ଭୟରେ ରହୁଥିଲେ, ଆଉ ମହୁମାଛିଗୁଡ଼ିକ ପରିବାର ଲୋକଙ୍କୁ ବିନ୍ଧିବା ମଧ୍ୟ ଆରମ୍ଭ କରିଥିଲେ। ତେଣୁ ସେମାନେ ତୁକାରାମ ସଙ୍କୁ ଯୋଗାଯୋଗ କରିଥିଲେ। ତୁକାରାମ ମହୁମାଛିମାନଙ୍କୁ କୌଶଳ କ୍ରମେ ନିଜ ଅକ୍ତିଆରକୁ ଆଣିଥିଲେ। ପ୍ରଫୁଲ୍ଲଙ୍କ ଘର ସ୍କାଇଲାଇଟ୍ରେ ମହୁ ବସା କରିଥିଲେ। ତୁକାରାମ ମହୁମଶା ଭାଙ୍ଗିବା ସହ ମହୁ ସଂଗ୍ରହ କରି ପରିବାର ଲୋକଙ୍କୁ ଦେଇଥିଲେ। ସବୁଠୁ ବଡ଼ କଥା ହେଲା, ମହୁ ବାକ୍ସରେ ମହୁ ନେଉଥିବା ବେଳେ ତୁକାରାମ ନିଜ ଦେହରେ ମହୁମାଛିଗୁଡ଼ିକୁ ନେଇଯାଇଥିଲେ, କିନ୍ତୁ ମହୁମାଛି ତୁକାରାମକୁ କାମୁଡ଼ି ନଥିଲେ। ଲୋକମାନେ ମହୁମାଛିକୁ ଡରୁଥିବା ବେଳେ ତୁକାରାମଙ୍କ ଭଳି ବ୍ୟକ୍ତି ସାହସିକତାର ସହିତ ମହୁମାଛି ଧରି ଦେହରେ ରଖୁଛନ୍ତି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି।